Swaggy Squad Dance and Fashion Academy ପକ୍ଷରୁ ତାଲିମ କେନ୍ଦ୍ରର ଶୁଭାରମ୍ଭ। ଗୋସାଣୀ ନୂଆଗ୍ରାମ ଗୁଣ୍ଡିଚା ମନ୍ଦିର ନିକଟ ରାଜାରାଣୀ କମ୍ପ୍ଲେକ୍ସ ପରିସରରେ Swaggy Squad Dance and Fashion Academy ତରଫରୁ ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ ଓ ଫ୍ୟାସନର ବିକାଶ ଓ ପ୍ରଚାର ପ୍ରସାର ଲାଗି ଏକ ତାଲିମ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏହି ଅବସରରେ କେକ୍ କଟାଯିବା ସହ ଆଜିର ଯୁଗରେ ଉତ୍ତମ ଶିକ୍ଷା ସହ କିପରି ଛାତ୍ରଛାତ୍ରୀମାନେ ନିଜ କଳାର ବିକାଶ ଲାଗି ନୃତ୍ୟ ଆଉ ଫ୍ୟାସନ ପ୍ରତି ରୁଚି ରଖିବେ, ସେଥିନେଇ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ପୂର୍ବତନ ମେୟର ଶିବଶଙ୍କର ଦାସ ଯୋଗଦେଇ କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରି ସଭିଙ୍କୁ ଶୁଭକାମନା ଜଣାଇଥିଲେ। ଗଞ୍ଜାମ ଜିଲ୍ଲାରେ ସଂସ୍କୃତିର ବିକାଶ ଲାଗି ଏପରି କେନ୍ଦ୍ରର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏକାଡେମୀ ମୁଖ୍ୟ ପରିଚାଳିକା ତଥା ଫ୍ୟାସନ ଗୁରୁ କିରଣ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଉପସ୍ଥିତ ରହି ସମସ୍ତେ ନିଜର ପ୍ରତିଭା ବିକାଶ କରିବା ଲାଗି ନୃତ୍ୟ ଆଉ ଫ୍ୟାସନର ତାଲିମ ନେବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୃତ୍ୟ ଗୁରୁ ତଥା କୋରିଓଗ୍ରାଫର ଚନ୍ଦ୍ରଦେବ, ସମାଜସେବିକା ସନ୍ତୋଷିନୀ ବେହେରା ଓ ହୋଟେଲ ଦର୍ଶନ ମାଲିକ ସୁଶୀଲ ସାହୁ ପ୍ରମୁଖ ଯୋଗ ଦେଇଥିଲେ।